ଆସନ୍ତା ପନ୍ଦର କିମ୍ବା ଷୋହଳ ତାରିଖରେ ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ସାରା ଦେଶରେ ପାଳନ ହେବାକୁ ଯାଉଛି ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ଇଦ୍ ମିଲାଦୁନ୍ ନବୀ ଅବସରରେ ସକାଳେ ହେବାକୁ ଥିବା ସାଇକେଲ ଏବଂ ମୋଟର ସାଇକେଲ ରାଲି ସନ୍ଧ୍ୟାରେ ବିଭିନ୍ନ ଗ୍ରାମରୁ ଜୁଲୁସ ବାହାରି ସିନେମା ଛକ ମୋତିଗଞ୍ଜ ଟାଉନ୍ ଥାନା ରାସ୍ତା ଦେଇ ଦରଖା ମଇଦାନରେ କିଭଳି ସୁରୁଖୁରୁରେ ପହଞ୍ଚିବ ସେଥିପ୍ରତି ସମସ୍ତଙ୍କ ସହଯୋଗ କାମନା କରିଥିଲେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂରବିକାଶ ସକାଳ ସାତ ଘଟିକାରେ ଅନୁଷ୍ଠିତ ହେବାକୁ ଥିବା ସାଇକେଲ ଏବଂ ମୋଟର ସାଇକେଲ ରାଲିର ରୁଟ୍ ସମ୍ପର୍କରେ ଆଲୋଚନା ହେବା ସହ ବିଭିନ୍ନ ଛକରେ ପ୍ରତି ଗ୍ରାମରୁ ଦଶ ଜଣ ଲେଖାଏଁ ସ୍ୱେଚ୍ଛାସେବୀମାନଙ୍କୁ ମନୋନୀତ କରାଯିବ ବୋଲି ମତ ପ୍ରକାଶ ପାଇଥିଲା ସନ୍ଧ୍ୟାରେ ଜୁଲୁସକୁ ଅପରାହ୍ନ ଚାରିଘଟିକାରୁ ରାତି ଦଶଟା ପର୍ଯ୍ୟନ୍ତ ଶେଷ କରିବାକୁ ଅନୁମତି ପ୍ରଦାନ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ପ୍ରକାଶ କରିଥିଲେ ପ୍ରତ୍ୟେକ ଜୁଲୁସ ଶୋଭାଯାତ୍ରାରେ ସର୍ବାଧିକ ଚାରୋଟି ବକ୍ସ ପଞ୍ଚଷଠି ଡେସିବିଲ୍ ମଧ୍ୟରେ ବ୍ୟବହାର କରାଯାଇପାରିବ ବୋଲି ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି ପ୍ରତ୍ୟେକ ଗ୍ରାମର ଜୁଲୁସ କମିଟି ନୋଡାଲ୍ ଅଫିସର ତଥା ସିଟି ଡିଏସ୍ପିଙ୍କ କାର୍ଯ୍ୟାଳୟରୁ ନିଜ ନିଜର ଅନୁମତି ନେଇପାରିବେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଉପଜିଲ୍ଲାପାଳ ପ୍ରଥମେ ସରବିନ୍ଦ ସିର୍କେ ଅତିରିକ୍ତ ଏସ୍ପି ପ୍ରମୁଖ ମଞ୍ଜାସୀନ ରହିଥିଲେ ବିଭିନ୍ନ ଗ୍ରାମରୁ ବହୁ ମୁସଲିମ୍ ବୁଦ୍ଧିଜୀବୀ ଉପସ୍ଥିତ ରହି ନିଜ ନିଜର ମତାମତ ଦେଇଥିଲେ